हाँ हाँ आलती सजा आलती सदा टाइम हो तो आलती सरी केतरा उठल कि टाइम उठली मो सागर कम कर टाइम हाँ हाँ रोषे करना नाई रोषे करनी रोषे मो शाशुर कम होगा तो रोषे करी हाँ पिलाने पिलाने आसते घर हाँ आज बोधे ठीक रखी है पलि आसला तो कल रोषे कर हाँ बेले रोषे अरे पानी लगी देखल मौसी पैसा पढ़ेला भाया पानी टे पड़ेले खाली गिजी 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 हो हाँ भल कथा ना पानी की जगवा कथा हाँ जे एते लक्ष्य कार रोचे कौन काम करुथी इे पानी तार से चली आग मन पड़ुची गिजी गिजी हेले हो था किए शुणुची कथा अरे कौन बाथरूम टैप लगे पड़े म अरे मुझे तो जाई था माने कि तुम कौन इतना सस्ता भावुच मुझे जानी पारुनी हेलो हाँ नानी कह छात उपर गछरे पानी दौली नाई ना हाँ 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 ठीक है और रखुची ताहले पानीटा बंद करी कथा हेले हंतानी अरे कौन यार पानी लगी तुम सियाड़े अरे बाबा गैस पोछुची बरा पानी बंद कर ना जिते कहले भी बुझुन कौन म छे हेलो नीलांबर बाबू हाँ भाई सब भल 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 आपणकर सब भल हाँ भाई ये टिके गोटे दरकार थिला म आपण गाँव रे गोटे घर टी दरकार थिला 2-4 दिन हो पार ओहो धन्यवाद धन्यवाद भाई बहुत भल लगे रोची हाँ भाई मु जीवा आगु तुमको जनईबी पर कथबार्ता हाँ से विषय मुझे रखुची जय जगन्नाथ जय जगन्नाथ अरे आसीगल बस तुम पानी नहीं के आस नहीं नहीं बस बस शुण मोर ट्रांसफर हो जाए ट्रांसफर केते दूर प्राय 150-200 किलोमीटर हम ये दूर हाँ प्राय जीवा पड़ो आमको जीवा तो हम क्या ना प्रमोशन उपर प्रभाव पड़े हाँ चाकरी बाकरी कथा कौन कर
ଏଇ ପରଦିନ ଆମର ଅଫିସ ଛୁଟି ଅଛି 2-3 ଦିନ ମୁଁ ଭାବୁଛି ଆମେ ଟିକେ ତା ପୂର୍ବରୁ ଯାଇ ସେ ଜାଗାଟାକୁ ଟିକେ ବୁଲି ଦେଇ ଆସିବା। ଠିକ ଅଛି। ତମେ ଗୋଟେ କାମ କର କିଛି ଏମର୍ଜେନ୍ସି ଜିନିଷ ଗୋଟେ ବ୍ୟାଗରେ ପ୍ୟାକ୍ କରିଦିଅ ଆମେ ପରଦିନ ଯିବା। ଓକେ ହଉ ଠିକ ଅଛି ବସ ମୁଁ ପାଣି ନେଇକି ଆସିଛି। ଠିକ ଅଛି। କିଛି କଥା ନାହିଁ ଆଜ୍ଞା ଆସନ୍ତୁ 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 ମ୍ୟାଡାମ ଆସନ୍ତୁ ଆଜ୍ଞା ଏଇ ଘରଟା ତ ଆସନ୍ତୁ ଆସନ୍ତୁ ଆଜ୍ଞା ଆସନ୍ତୁ କିଛି କଥା ନାହିଁ ଆଜ୍ଞା ଏଇ ଜଣେ ଆମର ବ୍ୟାଙ୍କ ମ୍ୟାନେଜର ଏଇଠି ରହୁଥିଲେ ତାଙ୍କର ରାୟଗଡ଼ା ଟ୍ରାନ୍ସଫର ହେଇଯାଇଛି ଏଇ ଦିନେ ଦିନ ଭିତରେ ସେ ତାଙ୍କ ଜିନିଷ ପତ୍ର ନେଇଯିବେ ଆପଣ ଏଇ ଘରଟା ଆଜ୍ଞା ଦେଖନ୍ତୁ ଆଜ୍ଞା ଘରଟା ଦେଖନ୍ତୁ ଦେଖନ୍ତୁ ଦେଖିଲ ସବୁ ଠିକ ଠାକ ଅଛି ନା ନାଇଁ? ହଁ ତମେ ସେଇଠି ଥୋଇଛ ଠାକୁରଙ୍କ ଦୟାରୁ କାଇଁ ପାଣି ତ ଆସୁନି। କିଛି କଥା ନୁହେଁ ମ୍ୟାଡାମ ଏଠି ଆମର ସକାଳୁ ଘଣ୍ଟେ ଆଉ ଉପରବେଳାକୁ ଘଣ୍ଟେ 2 ଘଣ୍ଟା ଦିନକୁ ପାଣି ଆସେ ଆଉ ସେଇ ଯୋଉ ସପ୍ଲାଇ ପାଣିଟା ଆପଣ ଯଦି ତ ରଖିଦେଲେ ଏଠି ପାଣି ଯାହାକୁ ଦେତେ ଆଉ ମ୍ୟାଡାମ ଏଇ ଆମର ବାରିପଟୁ ଗୋଟେ କୂଅଟେ ଥିଲା ଯେ ଏ ବର୍ଷ ଟିକେ ବର୍ଷାଟା କମ ହେଲା ଯୋଉ ବର୍ଷାଟା କମ ହେଲା ଟିକେ ଶୁଖି ଯାଇଛି ହେଲେ ସପ୍ଲାଇ ପାଣି ତ ଯାହାକୁ ଯେତେ ଖାଲି ପାଣି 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 ଆଉ ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ହେଲେ ଏତିକିରେ ତ ଦିନ ଯାକ ଚଳିବନି। କିଛି ବ୍ୟସ୍ତ କରିବେ ମ୍ୟାଡାମ କିଛି କଥା ନାହିଁ ଆଉ ଯଦି ଏତିକି ପାଣି ନ ଚଳିଲା ଆମ ଏଠି ଗୋଟେ ପାଣି ନରିଆ ବୋଲି ଅଛି ତାକୁ ଡାକିଦେଲେ ତ ସେ ପାଣି ଦିଭାର ଥୋଇଦେଲେ ଢେରେ ଆଉ କଣ ଦେହକୁ ଯେତେ ପାଣି କିଛି କଥା ନୁହେଁ ମ୍ୟାଡାମ ମୁଁ ଏବେ ସେ ପାଣି ନରିଆକୁ ଡାକି ଦଉଛି ସେ ପାଣି ଦେଇଦବ। ଆରେ ପବନା ଆରେ ଆମେ ସେ ପାଣି ନରିଆ କୋଉଠି ଅଛି ଟିକେ ଦେଖିଲୁ ତାକୁ ପାଣି ଦଉଛି ଟିକେ ନରିଆ ନା ଆସିଲୁ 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 ଏ ନୀଳାମର ଭାଇନା ଟିକେ କଣ ଡାକୁଛନ୍ତି ଭାଇ ଏ ପାଣି ନରିଆ କିଏ? ନାଇଁ ମ ଆଜ୍ଞା ତା ନାଁଟା ହଉଛି ନରିଆ ହେଲେ ଏଇ ଆମ ଏଇ ଅଞ୍ଚଳରେ ସବୁ ଲୋକଙ୍କୁ ସେ ପାଣି ଯୋଗାଇ ତ ସେଇଥିଲାଗି ତା ନାଁଟା ହେଇଛି ପାଣି ନରିଆ। ହେଇ ତ ଆସିଲାଣି ଆଉ ଆରେ ଏ ନରିଆ ଏ ନରିଆ ଆରେ ଏ ବାବୁ ଆଜିଠୁ ଏଇ ଘରେ ଆମର ରହିବେ ଆଉ ତାଙ୍କର ଯୋଉ ପାଣି ଯାହା ଦରକାର ହବ ତୁ ତାଙ୍କୁ ଆଣିକି ଦବୁ ଟି? କଣ କହୁଛନ୍ତି ଭାଇନା ପାଣି ନଈର କାମ ତ ପାଣି ଯୋଗେଇବା ଆଜ୍ଞା ଆଗରୁ ଆମ ଗାଁରେ ଜଜବଜିଆ ପାଣି ଥିଲା ଏ ଲୋକମାନଙ୍କର ଖାମ ଖେୟାଲି ଅଯଥା ପାଣି ନଷ୍ଟ କରି ଗୋଟେ ଢାଳେ ପାଣି ଦରକାର 2 ବାଲ୍ଟି ପାଣି ଢାଳି ପାଣି ଖର୍ଚ୍ଚର ଲଗା ବଗା କିଛି ରହିଲା ନାହିଁ ଏତେ ବରୁଣ ଦେବତା ଦାଉ ସାଜିଲେ ଏବେ କୂଅ ନଳକୂଅ ସବୁ ଶୁଖି ଆଉ ତାପରେ ଏ ପାଣି ନରିଆ ହଉଛି ଭରସା ଯୋଡ଼ାକୁ 40 ଟଙ୍କା ନେଇକି ଯେତେ ଦରକାର ଭେଣ୍ଡର ଅଫିସ କୂଅରୁ ସବୁ ପାଣି ଯୋଗେଇଦେବି। କିଛି କଥା ନାହିଁ ଆଜ୍ଞା ଆପଣ ଏ ଘରେ ରହିଯାଆନ୍ତୁ ତାପରେ ସବୁ ଠିକ ହେଇଯିବ ଏ ନରିଆ କାଲିଠୁ ଆଣିକି ମୁଁ ପାଣି ଦେଇଦବୁ। ହଉ ହେଲା ଏବେ ଆସନ୍ତୁ ଆଜ୍ଞା ଘର ଭିତରକୁ ଆସ। ଓହୋ ଗଲା ପାଣି ସରିଗଲା କାଲି ବି ଏମିତି ହେଇଥିଲା ଆଜି ବି ଏମିତି ହେଲା ଏଇଠି ଶୁଣୁଛ ଏଠି ଶୁଣୁଛ ପାଣି ସରିଗଲା କାଲି ବାସନ ମାଜୁ ଆଞ୍ଚୁ ସେମିତି ପାଣି ସରିଗଲା ତମେ ତ ନଥିଲ ନୀଳମର ବାବୁଙ୍କୁ କହିଲି ପାଣି 2 ବାଲ୍ଟି ଆଣିଲେ ସେଥିରେ କାମ ଚଳେଇଦେଲି ଆଜି ପୁଣି ଲୁଗା ସଫା କରୁ କରୁ ପାଣି ସରିଗଲା କଣ କରିବ ଏଥିରେ କହିଲ? ବାବା କଣ କରିବା ଆଉ ଜଗି ରଖି ଚଳିବାକୁ ପଡିବ ଏଠି ତ ସମସ୍ତେ ସେମିତି କରୁଛନ୍ତି ଆଉ କଣ ଜଗିବ କେମିତି ଜଗିବ? ଆରେ ବାବା କେହି ଜଗିଲେନି ବୋଲି ତ ଆଜି ଏ ଜାଗାର ଏଇ ଅବସ୍ଥା। ପାଣି ଦବା ନହେଲେ ତ
ମୁଁ ଆଗ ପାଣି ନେଇକି ଯାଇଥାଏ ମୁଁ ଆମ ଘରକୁ ମୁଁ କଲେଜ ହବ ପାଣି ଆଗ ତମେ ନବ ଆମେ ଯାଉଛୁ ପାଣି ସମସ୍ତଙ୍କୁ କିଛି କଥା ନାହିଁ ମ୍ୟାଡାମ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଏ ପାଣିଟା ଆକ୍ଚୁଆଲି ଆପଣଙ୍କ ପାଇଁ ଆସିଥିଲା, ହେଲେ ଦେଖୁନାହାନ୍ତି ଏମାନେ କେମିତି ଝଗଡା କରିକି ପାଣି ନେଇଯାଉଛନ୍ତି। ନେଇଯାଆନ୍ତୁ, କିଛି କଥା ନାହିଁ। ହେଲେ ଆମର କାଲି ସକାଳୁ ଆଉ ଥରେ ସପ୍ଲାଇ ପାଣି ଆସି ପହଞ୍ଚିବ। ପହଞ୍ଚିଗଲେ ପୁଣି ପାଣି ଯାହାକୁ ଯେତେ ଆଉ କଣ। ଆଉ ନାଇଁ ଯଦି ଆଉ କିଛି ଦରକାର ହେଲା ତାହେଲେ ଆମ ଘରକୁ ପାଣି 2 ବାଲ୍ଟି ନେଇଯିବେନି? ରାତିରେ 2 ବାଲ୍ଟି ପାଣି ହେଇଗଲେ କାମ ଚଳିଯିବ ଆଉ କଣ। ଯାଆନ୍ତୁ ମ୍ୟାଡାମ, ଆପଣ ଘରକୁ ଯାଆନ୍ତୁ, ଆପଣ ଘରକୁ ଯାଆନ୍ତୁ। କ'ଣ ସରିଲା ସବୁ କାମ? ହଁ ସରିଲା। କଥା କ'ଣ ଆଜିକାଲି ଆଉ ପାଣି ପାଇଁ କିଛି କମ୍ପ୍ଲେନ୍ ହଉନି? କ'ଣ କହିବାକୁ ଚାହୁଁଛ? ମାନେ କ'ଣ ପାଣି ସଫିସିଏଣ୍ଟ ହେଇଯାଉଛି ତ? ସଫିସିଏଣ୍ଟ ନୁହଁ ବାବା, ଆଡଜଷ୍ଟମେଣ୍ଟ। ମୁଁ ବୁଝିଗଲି ଯେ ପାଣି ଯଥେଷ୍ଟ ନଷ୍ଟ କରି ନୁହେଁ, ବରଂ ସଞ୍ଚୟ କଲେ ଶାନ୍ତି। ନିଜ ଜଗି ହେଲେ ତ ସବୁ କାମ ଶେଷ। କମ୍ପ୍ଲେନର ଆବଶ୍ୟକତା କ'ଣ? ତାହେଲେ ତ ମୋର ସବୁ କାମ ହେଇଗଲା। କୋଉ କାମ? କଥା କ'ଣ କି, ଆମର ଆଗକୁ ପାଣିର ସମସ୍ୟା ରହିବନି, କାହିଁକି ନା ଅଳ୍ପ ହିଁ ଯଥେଷ୍ଟ। ଏ କଥା ତମେ ବେଶ ବୁଝି ଯାଇଛ। ସତ କଥା। ହଉ, ତମେ ଗୋଟେ କାମ କର, କାଲି ଟିକେ କାମ ବେଗି ସାରିଦେବ। ମୁଁ କୈଳାସକୁ କହିଛି, କାଲି ଆମେ ଗାଁକୁ ଯିବା। କାଲି ଗାଁକୁ ଯାଉଛେ? ହଁ। କିଛି କଥା ନାହିଁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଆଜ୍ଞା ରହୁଛି ଆଜ୍ଞା, ଆପଣ ଯାଆନ୍ତୁ, ଆସିଲା ବେଳକୁ ସବୁ ସୁବିଧା ହେଇଯାଇଥିବ। ଆଉ ମ୍ୟାଡ଼ାମ ମୁଁ ତ ଜାଣିଛି ଆପଣ ନିଶ୍ଚୟ ଆସିବେ। ରହିଲି ମ୍ୟାଡ଼ାମ, ନମସ୍କାର। ନମସ୍କାର। ସତରେ ମଣିଷ ଏବେ ଜାଣିଲା ପାଣିର ମୂଲ୍ୟ କ'ଣ। ମୁଁ ତ ପ୍ରଥମେ ଡରି ଯାଇଥିଲି, ମଣିଷ ଏଠି ଚଳିବ କେମିତି? ଏବେ ଆଉ ଡର ନାହିଁ ନା? ଓହୋ, ଆଡଜଷ୍ଟମେଣ୍ଟ କରିଗଲଣି ପରା। ଆରେ ସତ କହିଲି ତ, ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ବୁଝିଗଲି ପାଣି କେବଳ ପାଣି ନୁହେଁ, ଏହା ଆମର ପ୍ରାଣବିନ୍ଦୁ। ଦେଖିବ ତମେ ଏଠିକି ଆସିଲେ ଆମର ଆଉ କୌଣସି ଅସୁବିଧା ହବନି। ଆରେ ବାବା, ଆମେ ଆଉ ଆସିବା ଯେ ଅସୁବିଧା ହବ ମାନେ? ଶୁଣ, ପାଣିକୁ ନଷ୍ଟ କଲେ କଷ୍ଟ ପାଇବା, ଆଉ ସଞ୍ଚୟ କଲେ ଶାନ୍ତି ପାଇବା। ଏଇ କଥାର ସାରମର୍ମ ବୁଝିବା ପାଇଁ ମୋର ଚେଷ୍ଟା ଥିଲା। ଚେଷ୍ଟା? ପ୍ରକୃତ କଥା ହେଲା, ମୋର କିଛି ବି ଟ୍ରାନ୍ସଫର ହେଇନାହିଁ। ତମର ଅବିଚାରିତ ପାଣି ଖର୍ଚ୍ଚକୁ ରୋକିବା ପାଇଁ ମୋର କେବଳ ଏହା ଏକ ନାଟକ ଥିଲା। ଆଜିକାଲି ତାହେଲେ ତମେ ନାଟକ ଲେଖିଲଣି। ଗାଡ଼ି ରଖ।